ବ୍ରହ୍ମପୁରର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ସେମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଦେଇଛନ୍ତି ଏଇ ଦଶହରା ପୂଜା ଉପଲକ୍ଷେ, ନିଶ୍ଚିତ ଭାବରେ ତ ଆମ ସମସ୍ତଙ୍କ ମନରେ ଉତ୍ସାହ ଅଛି ଆକୁ ଅତି ଜୋରରେ ପାଳନ କରିବା ପାଇଁ, କିନ୍ତୁ କୋଭିଡ଼ ମହାମାରୀକୁ ଆଖି ଆଗରେ ରଖି ତାର କଟକଣାକୁ ମାନି ଆମେ ସମସ୍ତେ ଯଦି ଏଇ ପୂଜାରେ ପାଳନ କରିବା ତାହେଲେ ନିଶ୍ଚିତ ଭାବରେ ମା ଆମକୁ ନିଶ୍ଚୟ ଆଶୀର୍ବାଦ କରିବେ ଏବଂ ଆମେ ମଧ୍ୟ କରୋନାକୁ ଦୂରେଇ ରଖିପାରିବା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସନ୍ଦେଶକୁ ଆମେ ସମସ୍ତେ ଅକ୍ଷକର ପାଳନ କରିବା, କାରଣ ଆଜି ସାରା ଭାରତବର୍ଷରେ ଓଡ଼ିଶା ଏବଂ ଓଡ଼ିଶା ଭିତରେ ଗଞ୍ଜାମ ଗଜପତି ଏ ଦୁଇଟା ଜାଗା ସବୁଠୁ କମ୍ ସଂକ୍ରମଣ ହୋଇଛି ଏବଂ ଆମେ ବହୁତ ଭଲରେ ଅଛନ୍ତି। ତେଣୁ ଆମେ ତାକୁ କଟକଣାକୁ ମାନି ଯେମିତି ରହିବା ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି। ଧନ୍ୟବାଦ।